ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ପ୍ରଶ୍ନକୁ ଯିବା। କେଉଁ ବୟସର ଝିଅମାନଙ୍କୁ ମେନ୍ସ ହେବା ଆରମ୍ଭ ହୋଇଥାଏ? ଉତ୍ତର ହେଲା, 12ରୁ 13 ବର୍ଷ ବୟସରେ ଆରମ୍ଭ ହୋଇଥାଏ। ଆଉ ଗୋଟେ ପ୍ରଶ୍ନକୁ ଯିବା। 30 ବର୍ଷର ଭାଉଜଙ୍କ ବିଆରେ କେତେ ମୋଟାର ବାଣ୍ଡ ଆରାମରେ ପଶିଯାଏ? ଉତ୍ତର ହେଲା, 4ରୁ 5 ଇଞ୍ଚ ଲମ୍ବା ଥିବା ବାଣ୍ଡ। ଆଉ ଗୋଟେ ପ୍ରଶ୍ନକୁ ଯିବା। କେଉଁ ବୟସର ମହିଳାମାନେ ଅଧିକ ଗିହା ଦେଇଥାନ୍ତି? ଉତ୍ତର ହେଲା, 20ରୁ 30 ବର୍ଷର ମହିଳାମାନେ। ଆଉ ଗୋଟେ ପ୍ରଶ୍ନକୁ ଯିବା। ଝିଅମାନଙ୍କର କେଉଁଥିରେ ଉଆଁସିଲେ ଅଧିକ ମଜା ଲାଗିଥାଏ? ଉତ୍ତର ହେଲା, ବିଆରେ ଉଆଁସିଲେ ଅଧିକ ମଜା ଲାଗିଥାଏ। ଆଉ ଗୋଟେ ପ୍ରଶ୍ନକୁ ଯିବା। ଝିଅମାନେ ପ୍ରଥମ ଥର ସମ୍ଭୋଗ କଲେ ବିଆରୁ କାହିଁକି ରକ୍ତ ବାହାରିଥାଏ? ଉତ୍ତର ହେଲା, ଝିଅଙ୍କର ବିଆ ବହୁତ ଟାଇଟ୍ ଥିବାରୁ। ଆଉ ଗୋଟେ ପ୍ରଶ୍ନକୁ ଯିବା। ଗାଉଁଲିଆ ଭାଉଜମାନେ କେମିତିକା ପୁଅକୁ ପସନ୍ଦ କରନ୍ତି? ଉତ୍ତର ହେଲା, ଅଧିକ ପଇସା ଖର୍ଚ୍ଚ କରୁଥିବା ପୁଅମାନଙ୍କୁ। ଆଉ ଗୋଟେ ପ୍ରଶ୍ନକୁ ଯିବା। 19 ବର୍ଷର ଝିଅମାନେ କେତେ ମୋଟା ବାଣ୍ଡରୁ ଗିହା ଖାଇଲେ ଶୋଇପଡ଼ନ୍ତି? ଉତ୍ତର ହେଲା, 5 ଇଞ୍ଚରୁ ଅଧିକ। ଆଉ ଗୋଟେ ପ୍ରଶ୍ନକୁ ଯିବା। କେଉଁ ଭାଉଜମାନେ ସବୁବେଳେ ମୋଟା ବାଣ୍ଡରୁ ଗିହା ଖାଇବାକୁ ଇଚ୍ଛା କରନ୍ତି? ଉତ୍ତର ହେଲା, ଅଧିକ ଗିହା ଖାଇଥିବା ଭାଉଜମାନେ। ଆଉ ଗୋଟେ ପ୍ରଶ୍ନକୁ ଯିବା। କେଉଁ ପୁଅମାନଙ୍କର ବିଆ ଦେଖୁ ଦେଖୁ ନାଳ ବହିଯାଏ? କେଉଁ ପୁଅମାନଙ୍କର ବିଆ ଦେଖୁ ଦେଖୁ ନାଳ ବହିଯାଏ? ଉତ୍ତର ହେଲା, ନୂଆ ନୂଆ ଯୌବନରେ ପାଦ ଦେଉଥିବା ପୁଅମାନଙ୍କର। ଆଉ ଗୋଟେ ପ୍ରଶ୍ନକୁ ଯିବା। କେଉଁ ବୟସର ପୁଅମାନେ ବିଆକୁ ଚାଟିବାକୁ ଅଧିକ ପସନ୍ଦ କରିଥାନ୍ତି? ଉତ୍ତର ହେଲା, 13ରୁ 25 ବର୍ଷର ପୁଅମାନେ। ଆଉ ଗୋଟେ ପ୍ରଶ୍ନକୁ ଯିବା ବନ୍ଧୁମାନେ। କଣ୍ଡମ ଲଗାଇ ସମ୍ଭୋଗ କଲେ କ'ଣ ଫାଇଦା ହୋଇଥାଏ? କଣ୍ଡମ ଲଗାଇ ସମ୍ଭୋଗ କଲେ କ'ଣ ଫାଇଦା ହୋଇଥାଏ? ଉତ୍ତର ହେଲା, କଣ୍ଡମ ଲଗାଇ କଲେ ଗର୍ଭବତୀ ହୋଇନଥାନ୍ତି। ଧନ୍ୟବାଦ ବନ୍ଧୁମାନେ, ଆପଣମାନେ ଏହି ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ଆମର ଏହି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ବନ୍ଧୁମାନେ। ଧନ୍ୟବାଦ।